କହିକି ନିଶାର ସାହାରା ନେଉଛନ୍ତି। ଦେଖନ୍ତୁ ଜଣେ ଯଦି ଏତେ ଭାଙ୍ଗି ଯାଇଥିବ ତା ସାହାରା କିଏ ନଥିବ, ସେ ତ ନିଜ ଖୁସି ପାଇଁ କହିକି ଟିକେ ଟାଇମ୍ର ଖୁସି ପାଇଁ କହିକି ନିଶା ସେବନ କରିବ ନା। ତ ଆକ୍ଚୁଆଲି କଥା କ'ଣ, ଯୋଉମାନେ ନିଶା ସେବନ କରୁଛନ୍ତି ସେମାନେ ଖରାପ ମଣିଷ ନଥାଉଛନ୍ତି, ସବୁବେଳେ ପରିସ୍ଥିତି ଖରାପ ଥାଉଛି। ଆକ୍ଚୁଆଲି ନେଇକି ଖରାପ ମଣିଷ ନଥାଉଛନ୍ତି। ମୁଁ ଯେତିକି ଦେଖିଛି ଯେତିକି ଜାଣିଛି ମୋ ଏକ୍ସପିରିଏନ୍ସ କହୁଛି ସେମାନେ ଖରାପ ମଣିଷ ନଥାଉଛନ୍ତି। ଆଉ ଯଦି ଏ କଥାଟା ଆପଣମାନଙ୍କୁ ଖରାପ ଲାଗୁଛି ତ କମେଣ୍ଟ ସେକ୍ସନ ଖାଲି ଅଛି, ଆପଣ ଆମେ ଗାଳି କରିପାରିବେ। ସେମାନେ ଆକ୍ଚୁଆଲି ଖରାପ ମଣିଷ ନାହିଁ। ଦେଖନ୍ତୁ ତାଙ୍କର ସିଚୁଏସନ୍ ଏତେ